ଆସନ୍ତୁ କାହାଣୀଟିଏ ଶୁଣିବା। କାହାଣୀଟିର ନାମ ହେଉଛି ଭଗବାନ ସାକ୍ଷୀ। କୁନ୍ଦନପୁର ଗ୍ରାମରେ ଗୋବିନ୍ଦରାଜ ନାମକ ଜଣେ ବଡ଼ ଡାକୁ ଥାଏ। ତାର ବାପା ଜେଜେବାପା ମଧ୍ୟ ସେହି ବିଦ୍ୟାରେ ଖୁବ୍ ଦୁର୍ନାମ ଅର୍ଜନ କରିଥିଲେ। ମନେହୁଏ ଡାକୁ ବିଦ୍ୟା ତାଙ୍କର ବଂଶଗତ ହୋଇଗଲାଣି। ଗୋବିନ୍ଦର ଭଉଣୀର ପୁଅଟିଏ ଥାଏ। ତା ନାମ ଭଗବାନ। ସିଏ ତ ଜନ୍ମରୁ ସେ ବିଦ୍ୟାରେ ସିଦ୍ଧ। ଯେତେବେଳେ ସେ ଟିକେ ବଡ଼ ହୋଇଗଲା, ତା ମା ଭଗବାନକୁ ତା ମାମୁଁ ପାଖକୁ ଡାକୁ ବିଦ୍ୟାକୁ କରାୟତ୍ତ କରିବାକୁ ପଠାଇଦେଲା। କିନ୍ତୁ ଭଗବାନର ବୁଦ୍ଧି ବହୁତ। ତାର କୌଶଳ ସବୁ ମାମୁଁଠାରୁ ମଧ୍ୟ ବହୁତ ବେଶୀ। ସେ ଅତି ସହଜରେ ହିଁ ସବୁ କରିଦେଇ ପାରୁଥିଲା। ଭଗବାନ ମାମୁଁ ଘରେ ଥାଏ। ମାମୁଁ ତା ଉପରେ ଏତେ ଖୁସି ହୋଇଯାଇଥାଏ ଯେ ଯେତେବେଳେ ସେ ଡକାୟତି କରିବାକୁ ବାହାରେ, ଭଗବାନଙ୍କୁ ସଦାବେଳେ ସେ ନିଜ ସାଙ୍ଗରେ ନେଇଯାଏ। ଥରେ ସେମାନେ ଗୋଟିଏ ପାଖ ଗାଁକୁ ଗଲେ। ସେ ଗାଁର ନ୍ୟାୟାଧୀଶ ବହୁତ ଭଦ୍ର ଓ ସଜ୍ଜନ ବ୍ୟକ୍ତି ଥିଲେ। ଧନୀ ମଧ୍ୟ ଥିଲେ। ପ୍ରାୟ ସବୁଦିନେ ଗ୍ରାମର ଭଲମନ୍ଦ ନ୍ୟାୟ ଅନ୍ୟାୟ ବୁଝିବା ପାଇଁ ସନ୍ଧ୍ୟା ସମୟରୁ ସେ ତାଙ୍କ ଘରୁ ଚାଲିଯାଆନ୍ତି ଓ ବହୁତ ଡେରିରେ ଘରକୁ ଫେରନ୍ତି। ସେହି ସୁଯୋଗ ଦେଖି ଡାକୁ ମାମୁଁ ଭଣଜା ଦୁହେଁ ସେଠାରେ ଯାଇ ପଶିଲେ। ପଶିବା ପୂର୍ବରୁ ଭଗବାନ କହିଲା, ମାମୁଁ, ଆଜି ମୋତେ ବହୁତ ଭୋକ ଲାଗୁଛି। ପ୍ରଥମେ ମୁଁ ଖାଦ୍ୟ ସବୁ ଖୋଜି ଖାଇନେବି, ପରେ ଯାଇ ଧନ ଖୋଜିବି। ଗୋବିନ୍ଦ କହିଲା, ଠିକ୍ ଅଛି, ସାବଧାନତା ସହକାରେ ଏସବୁ କାମ କରିବୁ। ମୁଁ ଉପର ମହଲାକୁ ଯାଉଛି, ତୁ ତଳ ମହଲାରେ ଖୋଜୁଥା। କାମ ଶେଷ ହେଲେ ଯିଏ ଆଗ ଆସିବ ସେ ଏହି ଗଛ ମୂଳେ ଅନ୍ୟକୁ ଅପେକ୍ଷା କରିବ। ସେ ନ୍ୟାୟାଧୀଶଙ୍କର ତ କେହି ବି ପିଲାପିଲି ନଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବଡ଼ ଧାର୍ମିକ ଥିଲେ। ତେଣୁ ସେମାନଙ୍କର ଅଧିକାଂଶ ଦିନ ଖାଲି ବ୍ରତ ଉପବାସରେ କଟେ। ସେଦିନ ଏକାଦଶୀ ଥିଲା। ସ୍ୱାମୀ ସ୍ତ୍ରୀଙ୍କର ଉପବାସର ଦିନ। ଦିନସାରା ଉପବାସ କରି ରାତିରେ ଖାଇବେ ବୋଲି ନ୍ୟାୟାଧୀଶଙ୍କ ପତ୍ନୀ କ୍ଷୀରି, ଚକୁଳି ପିଠା ସବୁ କରି ସ୍ୱାମୀଙ୍କୁ ଅପେକ୍ଷା କରି କରି କ୍ଳାନ୍ତ ହୋଇ ଟିକେ ଶୋଇ ପଡ଼ିଥାନ୍ତି। ଚାକର ଭିତର ବାରଣ୍ଡାରେ ଶୋଇପଡ଼ିଛି। ଗୋବିନ୍ଦ ତ ଉପର ମହଲାକୁ ଚାଲିଗଲା। ଭଗବାନ ବିଲେଇ ପରି ପାଦ ଚିପି ଚିପି ଭିତରେ ପଶିଲା। କ୍ଷୀରି ପିଠାର ବାସ୍ନାରେ ତା ପାଟିରୁ ଖାଲି ଲାଳ ବୋହିଲା। ଏଣେ ପେଟରେ ତାର ଭୋକ। ସେ ସେଠାରେ ବସିପଡ଼ି ଖାଇବାକୁ ଲାଗିଲା। ଖାଦ୍ୟ ଶେଷ ହେବା ପର୍ଯ୍ୟନ୍ତ ସେ ଖାଇ ଚାଲିଲା। ଆଜି ତାର ଭୋକ ବେଳ ସେ ଖାଇବାର ଯେଉଁ ସନ୍ତୋଷ ପାଇଲା, ତାହା ସେ ତା ସାରା ଜୀବନରେ କେବେ ମଧ୍ୟ ପାଇନାହିଁ। ଖାଇସାରି ସେ ଚୁପଚାପ ସେଠାରୁ ଖସିଯିବାକୁ ଚାହୁଁଥିଲା। ଠିକ୍ ଏତିକିବେଳେ କେହି ଜଣେ ବାହାର ଦ୍ୱାରରେ ଠକ୍ ଠକ୍ ଆବାଜ କଲେ। ଏଥିରୁ ସେ ଭଗବାନ ଅନୁମାନ କରିନେଲା ଯେ ଘର ମାଲିକ ବୋଧେ ଫେରିଲେ। ପୁଣି ଭୋକରେ ସେ ଫେରିଥିବାରୁ ମାଲିକ ନିଶ୍ଚୟ ସିଧାସଳଖ ରନ୍ଧାଶାଳା ପଟେ ଆସିବେ। ଏଇ ସବୁ କଥା ଭାବି ସେ ଯାଇ ଗୋଟାଏ ପଟା ଭାଡ଼ି ପରି ହୋଇଛି ତା ଉପରେ ଚଢ଼ି ବସିଲା। ଏହା ଭିତରେ ମାଲିକଙ୍କ ସ୍ତ୍ରୀଙ୍କ ନିଦ ମଧ୍ୟ ଭାଙ୍ଗିଗଲା। ସେ ଉଠି ବସିଲେ। ଭଗବାନ ଭାଡ଼ି ଉପରେ ବସି ଉତ୍କଣ୍ଠିତ ଭାବରେ କ'ଣ ହେବ ତାହା ଦେଖିବାକୁ ଅପେକ୍ଷା କରିଥାଏ। ତାର ସେ ଅନୁମାନ ଠିକ୍ ହେଲା। ମାଲିକ ଆସି ସିଧା ଖାଦ୍ୟ ପାଖରେ ହାଜର। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଖାଦ୍ୟ ପ୍ରସ୍ତୁତ କରି ରଖିଛ ତ? ଶୀଘ୍ର ମୋତେ ତାହା ଦେଇଦେଇ ତୁମେ ବସ। ହଁ ହଁ, ଦେଉଛି। କେବେଠାରୁ ତିଆରି କରି ରଖିଛି। କେବଳ ତୁମରି ଅପେକ୍ଷାରେ ମୁଁ ଥିଲି। ବିଚରା ସ୍ତ୍ରୀ ଏତିକି କହି ଖାଦ୍ୟ ସବୁ ରଖିଥିବା ପାତ୍ରମାନଙ୍କର ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ସେସବୁ ଖାଲି। ସେ ବ୍ୟସ୍ତ ହୋଇ କହିଉଠିଲେ, ଆରେ, ଖାଦ୍ୟ ସବୁ କିଏ ଖାଇଛି? କେମିତି ସବୁଗୁଡ଼ିକ ଖାଲି ହୋଇଗଲା? ମାଲିକ କ୍ରୋଧରେ ପଚାରିଲେ, କ'ଣ ଖାଲି ହୋଇଗଲା? ମୁଁ ଆସିବା ପର୍ଯ୍ୟନ୍ତ ମଧ୍ୟ
ଅପେକ୍ଷା କରିପାରିଲ ନାହିଁ? ପୁଣି ଖାଇ ଦେଇଛ? ପତ୍ନୀ କହିଲେ, କ'ଣ ହେଇଛି? ତୁମକୁ ଖାଇବାକୁ ଦେବା ଆଗରୁ ମୁଁ କ'ଣ କେବେ ବି ଖାଏ? ମୁଁ ଖାଦ୍ୟ ସବୁ ଖାଇଛି ନା ନାହିଁ ଏ କଥା ଭଗବାନ ଦେଖିଛନ୍ତି। ସେ ହିଁ ମୋର ସାକ୍ଷୀ। ତମ ଛଡ଼ା ଏ ଘରେ ଆଉ କିଏ ଅଛି କି? ସେ କାମ ଆଉ କିଏ ବା କରିପାରେ? ଖାଇଛ ତ ଖାଇଛ, ମୋ କଥା ଟିକେ ବି ଚିନ୍ତା କଲ ନାହିଁ। ତା ସାଙ୍ଗେ ପୁଣି ଏତେ ମିଛ। ତମେ ଅବଶ୍ୟ ଦୟାପଣିଆ ଦେଖାଇ ସେତକ ଆଉ କାହାକୁ ଦେଇ ଥାଇପାର। କିନ୍ତୁ ଏବେ ମୁଁ କ'ଣ ଖାଇବି ସେ କଥା ଭାବିବା ଉଚିତ ଥିଲା ତ? ଠିକ୍ ଅଛି, ଏବେ 2-4ଟା ବସିଲେ ଯାଇ ଠିକ୍ ସତ କଥା କହିବ। ଭୋକ ଜ୍ୱାଳାରେ କ୍ରୋଧବଶତଃ ସେ ଏତକ କହି ପତ୍ନୀକୁ ପିଟିବାକୁ ଗଲେ। ଏତେ ମିଥ୍ୟାଚାର ଓ ନିଷ୍ଠୁରତା ଆଦୌ ସହି ନ ପାରି ଭଗବାନ ସେ ଦୁହିଁଙ୍କ ମଝିକୁ ଡେଇଁ ପଡ଼ିଲା। ସେ କହିଲା, ତୁମ ପତ୍ନୀ ଯାହା କହିଛନ୍ତି ତାହା ଠିକ୍। ସେ ସବୁ ଖାଦ୍ୟ ତିଆରି କରି ରଖିଥିଲେ। ମୁଁ ଭଗବାନ, ମୋତେ ପ୍ରବଳ କ୍ଷୁଧା ହେବାରୁ ମୁଁ ସେସବୁ ଖାଇଛି। ତମେ କାହିଁକି ତାଙ୍କୁ ପିଟିବାକୁ ବାହାରିଛ? ଠିକ୍ ସେତିକିବେଳେ ବାହାରୁ ଖୁବ୍ ଧୀର ଗଳାରେ କିଏ ଜଣେ ଡାକିଲା, ଭଗବାନ! ହଁ, ଆସୁଛି। ଏହା କହି ସେ ଭଗବାନ ଧୀରେ ଧୀରେ ଘରୁ ବାହାରିଗଲା। ଏଣେ ଗୋବିନ୍ଦରାଜ ଉପର ମହଲାରୁ ବେଶୀ କିଛି ପାଇନାହିଁ। ରୋଷେଇ ଘର ପଟରୁ ଖାଦ୍ୟ ବିଷୟ ନେଇ ପାଟି ଶୁଭୁଥିଲା। ଗୋବିନ୍ଦ ଭାବିଲା କି ତା ଭଣଜା ନିଶ୍ଚୟ ଧରା ପଡ଼ିଛି। ତେଣୁ ସେ ଅତି ଧୀରେ ଧୀରେ ଭଗବାନର ନାମ ଧରି ତାକୁ ଡାକିଲା। ଭଗବାନ ହସି ହସି ଘରର ମାଲିକ ପରି ଖୁବ୍ ନିର୍ଭୟରେ ଭିତରୁ ବାହାରି ଆସିଲା। ମାମୁଁ ଭଣଜା ଦୁହେଁ ମିଶି ଫେରିଲେ। ବାଟ ଚାଲୁ ଚାଲୁ ସବୁ ଘଟଣା ଭଣଜା ତା ମାମୁଁକୁ କହିଲା। ସବୁ କଥା ଶୁଣି ମାମୁଁ କହିଲା, ଯଦି ଅସଲ ଡାକୁ କେହି ଥାଏ ତ ତେବେ ସିଏ ତୁ। ଚୋରି କରି ଘରର ମାଲିକକୁ ଚୋରି କଥା କହି ପୁଣି ନିର୍ଭୟରେ ସେହିଠାରୁ ବାହାରି ଆସିଲୁ। ବାଃ! ଏଭଳି କହି ଗୋବିନ୍ଦ ତା ଭଣଜାକୁ ଖୁବ୍ ପ୍ରଶଂସା କଲା। ଏଣେ କିଛି ସମୟ ପରେ ହଠାତ୍ ନ୍ୟାୟାଧୀଶଙ୍କ ପତ୍ନୀ ଚିତ୍କାର କରି କହିଲେ, ଆରେ, ଯିଏ ଏତେ କଥା କହି ଚାଲିଗଲା ସିଏ କିଏ? ସିଏ ତ ଚୋର। ଧର ଧର ତାକୁ ଧର, ଏ ଚୋର। ଏହା କହି ନ୍ୟାୟାଧୀଶ ବାହାରକୁ ଦୌଡ଼ିଲେ। କିନ୍ତୁ ଇତିମଧ୍ୟରେ ସେ ଚୋରଟି ସେଠାରୁ ଚମ୍ପଟ ଦେଇ ସାରିଥାଏ। ପରେ ପତ୍ନୀ ପୁଣି ଖାଇବା ତିଆରି କଲେ ଓ ସେ ଦୁହେଁ ମିଶି ସେତକ ଖାଇଲେ। ଏଣେ ଘରେ ପହଞ୍ଚି ଗୋବିନ୍ଦ ତା ସ୍ତ୍ରୀକୁ ସବୁ କଥା କହି ଭଣଜାର ପ୍ରଶଂସା କରି କହିଲା, ବୁଦ୍ଧି ତ ବହୁତ, ଉପସ୍ଥିତି ବୁଦ୍ଧି ମଧ୍ୟ ଆହୁରି ଅଧିକ। କିନ୍ତୁ ଥରେ ସିନା ଏମିତି ହୋଇଗଲା, ସବୁବେଳେ କ'ଣ ଏପରି ହେବ? ତମେ ଏଣିକି ଗୋଟିଏ କଥା ମନେ ରଖ, ଆମେ ଯେବେ ଚୋରି କରିବାକୁ ବାହାରିବୁ, ତମେ ପ୍ରଥମେ ଦେଖିବ ଯେ ଭଣଜା ଯେପରି ଖାଲି ପେଟରେ ନ ଯାଏ। କିନ୍ତୁ ଭଗବାନର ମନ କାହିଁକି କେଜାଣି ବଦଳିଗଲା। ସେ ଭାବିଲା, ମୋର ଯଦି ଏତେ ସାହସ, ତେବେ ମୁଁ କାହିଁକି ସାମାନ୍ୟ ଚୋର ହୋଇ ଜୀବନ ବିତାଇବି? ଏପରି ଭାବି ସେ ଯାଇ ସୈନ୍ୟ ଦଳରେ ଯୋଗଦେଲା ଓ ଯଥା ସମୟରେ ମଧ୍ୟ ପଦୋନ୍ନତି ବି ପାଇଲା। ଖାଲି ସେତିକି ନୁହେଁ, ଆସ୍ତେ ଆସ୍ତେ ମାମୁଁର ଚୋରି ଅଭ୍ୟାସ ମଧ୍ୟ ସେ ଛଡ଼ାଇ ଦେଲା। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।